ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଅନେକ ଜ୍ଞାନୀ ଗୁଣୀମାନଙ୍କ ଠାରୁ ନୀତି ଶ୍ଲୋକ ମାଧ୍ୟମରେ, ନୀତି ବାଣୀ ମାଧ୍ୟମରେ ଅନେକ କଥା ଜାଣିଥିବେ ଆଉ ଶୁଣିଥିବେ ଯେ ଘରୁ ବାହାରିଲା ବେଳେ କ'ଣ ଦେଖିଲେ ଶୁଭ ହେଇଥାଏ, କ'ଣ ଦେଖିଲେ ଅଶୁଭ ହୋଇଥାଏ। କିନ୍ତୁ ଆଜି ମୁଁ ସେ କଥା ଆପଣମାନଙ୍କ ନିକଟରେ କହିବାକୁ ଯାଉନି। ଆଜି ଗୋଟେ ବିଶେଷ କଥା, ସୁନ୍ଦର କଥାଟି ଆପଣମାନଙ୍କ ନିକଟରେ ଆଜି ଆଲୋଚନା କରିବାକୁ ଯାଉଛି ଯେ ମଣିଷ ଶରୀରରେ କେଉଁ ଧୂଳି ପଡ଼ିଲେ ଶୁଭ ହେଇଥାଏ, ମଙ୍ଗଳ ହେଇଥାଏ, କେଉଁ ଧୂଳି ମଣିଷ ଶରୀରରେ ପଡ଼ିଲେ ଅଶୁଭ ଆଉ ଅମଙ୍ଗଳ ହେଇଥାଏ। ତେଣୁ ପ୍ରଥମେ ଆଲୋଚନା କରିବା ମଣିଷ ଶରୀରରେ କେଉଁ ଧୂଳି ପଡ଼ିଲେ ସର୍ବ ମଙ୍ଗଳ ହେଇଥାଏ, ଅଶୁଭ ହେଇଥାଏ, ଯାହାକୁ ନୀତିଶ୍ଲୋକ ପ୍ରମାଣ କରି। ଅଜାରଜମ ଖର ରଜମ ତଥା ସମାର୍ଜନୀ ରଜମ ସ୍ତ୍ରୀପାଦରଜ ସ୍ପର୍ଶ୍ୟାତ୍ ଶକ୍ରସ୍ୟାପି ହରେତେ ଧ୍ରୁବମ୍। ଅଜା ରଜମ, ଅଜା ବୋଲନ୍ତେ ଛେଳି, ରଜ ବୋଲନ୍ତେ ଧୂଳି। ଆଜ୍ଞା, ଛେଳିର ଧୂଳି। ଖର ରଜମ, ଖର କହିଲେ ଗଧର ଖୁରା ବା ପାଦର ଧୂଳି। ସମାର୍ଜନୀ ରଜମ, ଝାଡ଼ୁ ବା ଛାଞ୍ଚୁଣୀର ଧୂଳି। ବିଶେଷ କରି ଆଜ୍ଞା ସ୍ତ୍ରୀର ପାଦ ଧୂଳି, ସ୍ତ୍ରୀ ପାଦର ସ୍ପର୍ଶା ଯଦି ସ୍ୱାମୀ ଉପରେ, ଗୁରୁଜନମାନଙ୍କ ଉପରେ ପଡ଼େ, ତାହେଲେ ଶକ୍ରସ୍ୟା ହରେ ଧ୍ରୁବମ୍, ଇନ୍ଦ୍ର ତୁଲ୍ୟ ସମ୍ପତ୍ତିର ଅଧିକାରୀ ହୋଇଥିଲେ ସୁଦ୍ଧା ଆଜ୍ଞା ନିଶ୍ଚିତ ଭାବରେ ମନେ ରଖନ୍ତୁ, ଧୀରେ ଧୀରେ ସେ ସମ୍ପତ୍ତି କ୍ଷୟ ହେବାକୁ ଲାଗିବ। ତେଣୁ ସର୍ବାଦୌ ଛେଳିର ଧୂଳି, ଗଧ ଖୁରା ବା ପାଦର ଧୂଳି, ଛାଞ୍ଚୁଣୀର ଧୂଳି, ସ୍ତ୍ରୀର ପାଦ ଧୂଳି ଯଦି ସ୍ୱାମୀ ଉପରେ, ଗୁରୁଜନମାନଙ୍କ ଉପରେ ପଡ଼େ, ଏ ଧୂଳିମାନ ବାରମ୍ବାର ମଣିଷ ଶରୀରରେ ପଡ଼େ, ତାହେଲେ ଯେତେ ଧନ ସମ୍ପତ୍ତି ଥାଉ ନା କାହିଁକି ଆଜ୍ଞା କ୍ଷୟ ହେଇଯିବ। ଆଜ୍ଞା ଧନ ଜନ ଗୋପ ଲକ୍ଷ୍ମୀ ଐଶ୍ୱର୍ଯ୍ୟ ବୈଦୁର୍ଯ୍ୟ ସମସ୍ତ ଧନ ସମ୍ପତ୍ତି କ୍ଷୟ ହେଇଯିବ। ଆଜ୍ଞା ଇନ୍ଦ୍ରତୁଲ୍ୟ ସମ୍ପତ୍ତି ଥିଲେ ମଧ୍ୟ ତାହା କ୍ଷୟ ହେଇଯିବ ଧୀରେ ଧୀରେ। ତେଣୁ ଆଗରୁ ସଚେତନ ହେବା ଦରକାର। ସେଇଥିପାଇଁ ଭାଗବତରେ ସଚେତନ ବାଣୀଟିଏ ଦିଆଗଲା, ବେଳୁ ହୋଇଲେ ସାବଧାନ, ନ ଆସେ କିଛି ବାଧା ବିଘିନ। ହେ ସଜ୍ଜନ, ତେଣୁ ବେଳରୁ ସାବଧାନ ହେଲେ କୌଣସି ବାଧା ବିଘିନ ଆସିବ ନାହିଁ। ତେଣୁ ଏତିକି ମୋର ଅନୁରୋଧ, ଏ ଧୂଳି ଯେପରି ଭାବରେ ଆପଣଙ୍କ ଶରୀରରେ କେବେ ହେଲେ ନ ପଡ଼େ। ଏ ଧୂଳି ପଡ଼ିବା ମାତ୍ରେ ଯାହା ଧନ ସମ୍ପତ୍ତି ଥିବ ଆଜ୍ଞା, ସ୍ୱାସ୍ଥ୍ୟ ସମ୍ପଦ ସମସ୍ତ କ୍ଷୟ ହେଇଯିବ। ଏବେ ଆସନ୍ତୁ ଜାଣିବା କେଉଁ ଧୂଳି ମଣିଷ ଶରୀରରେ ପଡ଼ିଲେ ସକଳ କାର୍ଯ୍ୟ ଶୁଭ ବା ମଙ୍ଗଳ ହେଇଥାଏ, ଯାହାକୁ ନୀତି ଶ୍ଲୋକ ପ୍ରମାଣ କରି। ଧାନ୍ୟ ରଜମ ଗବାଙ୍ଗ ରଜମ ତଥା ପୁତ୍ର ଆଲିଙ୍ଗନ ରଜମ ଗୁରୁପାଦରଜ ସ୍ପର୍ଶ୍ୟାତ୍ ଶକ୍ରସ୍ୟାପି ବର୍ଦ୍ଧତେ ଧ୍ରୁବମ୍। ହେ ସଜ୍ଜନ, ଧାନ୍ୟ ରଜମ, ଆଜ୍ଞା ଧାନର ଧୂଳି ଯଦି ଆପଣଙ୍କ ଦେହରେ ପଡ଼େ, ତାହେଲେ ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତି ହେଲା। ତେଣୁ ଆପଣ ବାଟରେ ଯାଉଛନ୍ତି, ଜଣେ କେହି ଧାନ ଉଡ଼ଉଛି, ଯଦି ସେ ଧାନର ଧୂଳି ଆପଣଙ୍କ ଦେହରେ ପଡ଼ିଯାଏ, ଅନେକ ଲୋକ ବିରକ୍ତି ହୁଅନ୍ତି। କିନ୍ତୁ ବିରକ୍ତି ହୁଅନ୍ତୁନି ଆଜ୍ଞା। ବିରକ୍ତି ନ ହେଇ ଚିନ୍ତା କରନ୍ତୁ, ଆଜି ଧାନର ଧୂଳି ପଡ଼ିନି ଯେ, ଆମ ଦେହରେ ଲକ୍ଷ୍ମୀଙ୍କର ପାଦ ଧୂଳି ପଡ଼ିଯାଇଛି କି? ତେଣୁ ସେଇ ଧାନର ଧୂଳି ପଡ଼ିଲେ ଯେ ଅନ୍ନ ଚିନ୍ତା ରହିବ ନାହିଁ ଆପଣଙ୍କର। ହେ ସଜ୍ଜନ, ଗବାଙ୍ଗ ରଜମ, ଗୋରୁମାନଙ୍କର ପାଦ ଧୂଳି। ଆଜ୍ଞା ଗୋରୁ ଯାଉଛନ୍ତି ବା ଫେରୁଛନ୍ତି, ଆପଣଙ୍କ ଦେହରେ ଯଦି ସେଇ ଗୋରୁଙ୍କ ପାଦ ଧୂଳି ବା ଗୋଧୂଳି ପଡ଼ିଯାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ରୋଗ ଦୂରୀଭୂତ ହେଇଯିବ। କିନ୍ତୁ ଆପଣମାନେ ଚିନ୍ତା କରୁଥିବେ, ମୁଁ ଭଲ ପୋଷାକଟେ ପିନ୍ଧିକି ଆସିଥିଲି, ଇଏ ଗୋଧୂଳି ବାଜିବା ଦ୍ୱାରା ପୋଷାକଟା ମୋର ଖରାପ ହେଇଗଲା। ମନଟାକୁ ଖରାପ କରିଦିଅନ୍ତୁ ନାହିଁ, କାହିଁକି ନା ଆପଣଙ୍କର ଶୁଭ ବେଳା ଆସିଗଲା, ସମସ୍ତ ରୋଗ ଦୂରୀଭୂତ ହେଇଯିବ। ଆଜ୍ଞା ଦେଖନ୍ତୁ, ସେତିକି ନୁହେଁ, ଆପଣଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ସେଇଥିପାଇଁ ଠାକୁରେ ପରା କୃଷ୍ଣଚନ୍ଦ୍ର ଆଜ୍ଞା ଗୋଧୂଳି ବୋଳି ହେଇଥିଲେ। ଠାକୁରେ କୃଷ୍ଣଚନ୍ଦ୍ର ଗୋପପୁରରେ ଗୋରୁ ରଖିଥିଲେ, ଗୋଧୂଳି ବୋଳି ହେଇଥିଲେ। ଆଜ୍ଞା ସେଇ ଗୋରୁ ଧୂଳି ବଳରେ ଅନେକ ଐଶ୍ୱର୍ଯ୍ୟର ଅଧିକାରୀ ହେଇ ଆଜ୍ଞା ଅନେକ ବଡ଼ ବଡ଼ ଅସୁରମାନଙ୍କୁ ବିନାଶ କରିପାରିଥିଲେ। ହେ ସଜ୍ଜନ, ତେଣୁ ଗବାଙ୍ଗ ରଜଂ ଧାନ୍ୟ ରଜଂ ପୁତ୍ର ଆଲିଙ୍ଗନ ରଜଂ, ବାଟରେ ଯାଉଛନ୍ତି ପିଲାଟିଏ ଖେଳୁଛି, ଆଜ୍ଞା ପୁତ୍ର ହଉ ବା କନ୍ୟା ହଉ ଶିଶୁଟିକି ନେଇ ଆସିବେ, ଆଜ୍ଞା ସ୍ନେହରେ ନେଇ ଆସିବେ, ଶ୍ରଦ୍ଧାର ସହିତ କୋଳରେ ବସାଇ ଆଜ୍ଞା ଯଦି ତାର ଧୂଳିଟାକୁ ଝାଡ଼ିଦେବେ, ସେ ଧୂଳି ଆପଣଙ୍କ ଉପରେ ପଡ଼ିଲେ ଆଜ୍ଞା ଦୁଃଖ ତ ଦୂରୀଭୂତ ହେବ, ଆପଣଙ୍କର ଆଦୌ କୋଳଶୂନ୍ୟ ହେବ ନା, କେବେ ହେଲେ କୋଳଶୂନ୍ୟ ହେବନି ମ ଆଜ୍ଞା। ଗୁରୁପାଦର ସ୍ପର୍ଶାତ, ଆଜ୍ଞା ଗୁରୁଙ୍କର ପାଦ ଧୂଳି ପଡ଼ିଲେ ସମସ୍ତ ଦୁଃଖ ଦୂରୀଭୂତ ହେଇଯିବ। ଆଜିକାଲି ଦୁନିଆରେ ଗୁରୁଙ୍କର ସେବା କରିବା ତ ଦୂରର କଥା, ଗୁରୁଙ୍କ ଆଦେଶକୁ କେହି ମାନୁନାହାନ୍ତି। ସେଇଥିପାଇଁ ଆଜିର ସମାଜ ଧୀରେ ଧୀରେ ଲୀନ ହେବାକୁ ବା ତଳକୁ ତଳକୁ ଖସିବାକୁ ଯାଉଛି। ହେ ସଜ୍ଜନ, ତେଣୁ ଗୁରୁଙ୍କର ସେବା କଲେ, ଗୁରୁଙ୍କର ପାଦ ଧୂଳି ପଡ଼ିଲେ ସମସ୍ତ ଦୁଃଖ ଦୂରୀଭୂତ ହେବା ସହିତ ଅଜ୍ଞାନ ରୂପକ ଅନ୍ଧକାର ଦୂରୀଭୂତ ହୋଇଯିବ, ଯାହାକୁ ଶ୍ଲୋକ ମଧ୍ୟ ପ୍ରମାଣ କରେ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁଙ୍କର ଆଶୀର୍ବାଦ ହେଲେ, ଗୁରୁଙ୍କର ପାଦ ଧୂଳି ପଡ଼ିଲେ ଅଜ୍ଞାନ ରୂପକ ଅନ୍ଧକାର ଦୂରୀଭୂତ ହେଇ ଗୁରୁ କ'ଣ କରିବେ ନା ଜ୍ଞାନର ରୂପକ ଆଲୋକରେ ଆପଣଙ୍କ ଜୀବନଟାକୁ ଆଲୋକିତ କରିଦେବେ ଗୁରୁ। ଆଜ୍ଞା ସେଇଥିପାଇଁ କୁହାଯାଇଛି, ଆଜି ଅନେକ କଥା ଆଲୋଚନା କଲେ ତ ଅନେକ କଥା ହେବ। ଆଜି ମୁଁ ଆପଣମାନଙ୍କ ନିକଟରେ ସେ ଏକଲବ୍ୟ ଆରୁଣିକ ଉପମନ୍ୟୁ କି ଗୁରୁ ଚିନ୍ମୟ ଚିର ସୁନ୍ଦର ବିଶ୍ୱ ନିୟନ୍ତା ବିଶ୍ୱକର୍ତ୍ତା ଠାକୁର କୃଷ୍ଣଚନ୍ଦ୍ର କିପରି ଭାବରେ ଗୁରୁ ସନ୍ଦୀପନୀଙ୍କର ଗୁରୁଦକ୍ଷିଣା ପରିଶୋଧ କରିଥିଲେ, ସେ କଥା ମୁଁ ଆଜି ଆଲୋଚନା କରିବାକୁ ମୋ ପାଖରେ ସମୟ ନାହିଁ, କାହିଁକି ନା ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି। ତେଣୁ ହେ ସଜ୍ଜନ, ସର୍ବାଦୌ ଧାନର ଧୂଳି ଆଜ୍ଞା ଗୋ ଧୂଳି ବା ଗୋରୁଙ୍କ ଧୂଳି, ଆଜ୍ଞା ଛୋଟ ପିଲାଙ୍କର ଧୂଳି ଏବଂ ଗୁରୁଙ୍କର ସର୍ବାଦୌ ଗୁରୁଙ୍କର ଧୂଳି ଯଦି ଆପଣଙ୍କ ଉପରେ ବାରମ୍ବାର ପଡ଼େ, ଧନ ଜନ ଗୋପ ଲକ୍ଷ୍ମୀ ଐଶ୍ୱର୍ଯ୍ୟ ବୈଦୁର୍ଯ୍ୟ ସମସ୍ତ ଶକ୍ତିର ଅଧିକାରୀ ହେଇପାରିବେ। ଶକ୍ରସ୍ୟାପି ବର୍ଦ୍ଧତେ ଧ୍ରୁବମ୍, ତେଣୁ ଇନ୍ଦ୍ରତୁଲ୍ୟ ସମ୍ପତ୍ତିର ଅଧିକାରୀ ହୋଇପାରିବେ। ତେଣୁ ଆଜିର ନୀତିବାଣୀ ଏତିକି। ଆଉ ଏକ ନୀତିବାଣୀ ନେଇ ମୁଁ ଆଗାମୀ ଅଧ୍ୟାୟରେ ଉପସ୍ଥିତ ହେବି। ତେଣୁ ଯଦି ମୋର ଏ ନୀତିବାଣୀଟି ଆପଣଙ୍କ ହୃଦୟ ସ୍ପର୍ଶୀ ହେଇଥାଏ, ତାହେଲେ ଏହାକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଆଜି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।